नमस्कार दुर्गम ओडिशाकु स्वागत कुछ मिलिमा प्रथम नजर पकेबा हेडलाइंस उपरे स्वास्थ्य व्यवस्थार नग्न चित्र सुनिने डाक्तर मेडिकल बाहर अटोरे प्रसव कले महिला खोद मुख्यमंत्री जिला गंजाम आभली दृश्य मालकानगिरी जवान को सफलता माओवादी लगाइथिबा आईईडी को निष्क्रिय कले स्वतंत्र बम स्क्वाड कमिंग ऑपरेशन बेले जवान को टार्गेट करी खंजा जाइथिला आईईडी उपांतरे नहीं पानीय जल सुविधा सोसो मेंटाउची पोखरी और डैम पानी पानी आनिबा को जीवा को पड़ुची डेढ़ किलोमीटर नयागढ़ ओडगां ब्लॉक हलदापल्ली गांव आसी एभली दृश्य दलाल को कब्जे विजु स्वास्थ्य कल्याण योजना हस्तंत हंतसंत होती हिताधिकारी हस्पिटाल आखि ऑपरेशन परे दलाल फेरार सुंदरगढ़ किरेमो बारगढ़ पंचायत रसला विजु स्वास्थ्य स्मार्ट कार्ड को नहीं दलाली बड़ अभियोग प्रशासन दृष्टि आढ़ुआल क्यातायनी संसार सरकारी योजन वंचित असहाय परिवार दुई मुठा आहार पर संघर्ष कर दुई पिला सरकारी सहायता जोगाई देवा को आकुल निवेदन स्वास्थ्य सेवार नग्न चित्र शुणिले डाक्तर मेडिकल बाहर अटोरे प्रसव कले महिला खोद मुख्यमंत्री जिला गंजामु आभली दृश्य बुधवार मध्य रात्रि में बेगुनियापड़ा ब्लॉक अंगार गांव कार्तिक सेठी पत्नी गर्भ जंत्रणा होता अटो जोगे राहाड़ा प्राथमिक स्वास्थ्य केन्द्र को नेटले परिवार लोके तेरे निघोड़ निदरे सोईवा डाक्तर बाबू फाटो खोली नथिले घंटा घंटा धरी प्रसव बेदन छटपट होते महिला शेषे नर्स द्वारा अटोरे ही प्रसव होता जमापड़े जहां स्वास्थ्य सेवार नग्न चित्र को सामना को आने डॉक्टर की आशिले नहीं ना कैसे में डॉक्टर डाइ की सब कॉलेज डॉक्टर मंदे तो बाबा बहु ऑटो वाला वास्ता संपर्क अधिक सूचना पाई रोचन दिया हम प्रतिनिधि पीतांबर नाहको पीतांबर जो अभियोग आसी घटना जो आसी डाक्तर को अवहेला मानते केमी से केयरलेस हो पारे नहीं बर्तमान प्रश्न उठू तो ये घटना सामना को आसवा पर कि मानते जांच आरंभ है कि लड़ीबा निश्चित भाव आज घटना सामना को आसी जमीती कि बेगुनियापड़ा ब्लक अंगार गांव कार्तिक सेठी पत्नी झुनु सेठी रही सी जिते गर्भ जंत्रणा होता परवर्त समय रात गोटाए से स्वास्थ्य केन्द्र को आसते और सेठारे ऑटो बाहर अच्छी ऑटोर हर्न बाजुच एमती कि कबाट बाड़ जिते गुहारी कले डाकी डाकी डाक्तर बाबू शुणु ना परवर्त समय घंटाए देढ़ घंटा काल एमती रही ऑटो भितर एवं ऑटो भितर प्रसव कले घटना जिते सामना को आसी किसी समय पूर्व आम जिला स्वास्थ्य अधिकारी सहित आलोचना करूलु से वर्तमान समय रे निर्देश देते यार तदंत करने ग्राउंड जीरो को काली गोटी आसंता काली गोटे टीम पठेबे बोले आमको प्रतिश्रुति घटनार सत्यासत्य जांच हेब जो भी भाव में जड़े गर्भवती महिला कहीं से आशाकर्मी सीधा सड़क कहते जे आम घंटा घंटा कबाट बाड़ू किंतु डाक्तर बाबू कहीं तदंत हम तदंत पर कार्यानुष्ठान हम सी तो बहुत परवर्ती कथा किंतु डाक्तर ये अवहेला ये अवहेला जो रोगी जीवन जाता किसी भी अघटन घटी पारता से दायी किए रही था नीलिमा निश्चित भाव जिते रात अधरे जड़े जड़े गर्भवती महिला आसुचार जमती कि सरकारी योजना रही प्रत्येक सेवार लोक संपूर्ण भाव डाक्तर हूँ मेडिकल जो कर्मचारी रही से चिकित्सा जोगाई देते किंतु जड़े डाक्तर शोचंती घंटा घंटा उठुना एत दायित्वहीनता भाव में रोचार जड़े गर्भवती महिला आटोरे शिशु जन्म कर परवर्त समय डाक्तर चुप रही जाऊँच जो भी भाव में महिला जन को कौन कह कमी भूल हो घटन संप्रत डाक्तर किसी प्रतिक्रिया मिल पार्टी कि मानने सेवा जोटा मुख्य कम प्रमुख कम सेवा को भूली गले कि सुख निद्रा को आग आपण ने
ତେଣୁ ମାନେ ମୋଟାମୋଟି ଦେଖିବାକୁ ଗଲେ ଏଇ ଯୋଉ ଡାକ୍ତରଙ୍କ ଅବହେଳା ଆସିଛି, ସମ୍ପୃକ୍ତ ଡାକ୍ତରଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ନିଶ୍ଚିତ ଭାବେ ଆମେ ଯେତେବେଳେ ଡାକ୍ତରଙ୍କ ନିକଟରେ ମଧ୍ୟ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିଥିଲୁ, ସେ ମଧ୍ୟ ଯେତେବେଳେ ଆମେ ତାଙ୍କ ନିକଟକୁ ଯାଇଥିଲୁ ସେତେବେଳେ ସେ ଦାୟିତ୍ୱରେ ଥିବା ଡାକ୍ତର ବାବୁଙ୍କ ଅବହେଳା ସମ୍ପର୍କରେ ଯେତେବେଳେ ଗଣମାଧ୍ୟମ ତାଙ୍କ ସାମ୍ନାକୁ ଯାଉଛି ସେ ସମ୍ପୂର୍ଣ୍ଣ ଭାବେ ନାଲି ଆଖି ଦେଖାଉଛନ୍ତି, ଏମିତିକି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ସେ ବାରଣ କରୁଛନ୍ତି, ଏବଂ ଯେଉଁଭଳି ଭାବରେ ସେଇ ଯେହେତୁ ଭୁଲ ରହିଛି ମାନିବା ପାଇଁ, ଯେହେତୁ ଗର୍ଭବତୀ ମା ଜଣଙ୍କ କହୁଛନ୍ତି, ନିଜେ ଆଶାକର୍ମୀ ମଧ୍ୟ କହୁଛନ୍ତି, ଅଟୋ ଡ୍ରାଇଭର ମଧ୍ୟ କହୁଛନ୍ତି, ତ ଏଭଳି ସ୍ଥିତିରେ ଡାକ୍ତର ଜଣକ କ୍ୟାମେରା ସମ୍ମୁଖରେ ମଧ୍ୟ କହିବା ପାଇଁ ବାରଣ କରୁଛନ୍ତି, ଏମିତିକି ଘଟଣାକୁ କେତେ ଦୂର ଗୁରୁତ୍ୱର ସହିତ ନେଉଛନ୍ତି, ଏହି ଘଟଣାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଧନ୍ୟବାଦ ପୀତାମ୍ବର, ରେଖଲାମ ପ୍ରତିନିଧି ପୀତାମ୍ବର ନାହକ। ମାଲକାନଗିରି ଯବାନଙ୍କ ସଫଳତା, ଯବାନଙ୍କୁ ଟାର୍ଗେଟ କରି ଲଗାଯାଇଥିବା ଆଇଇଡିକୁ ନିଷ୍କ୍ରିୟ କଲେ ଯବାନ। କୁରକୁଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତର ବାଲିମେଳା ଛକ ମୁଖ୍ୟ ରାସ୍ତାର ଖଡ଼ିକା ଝୁଡ଼ି ପୋଲ ନିକଟରେ ଆଇଇଡି ଖଞ୍ଜିଥିଲେ ମାଓବାଦୀ। କମ୍ବିଂ ଅପରେସନ୍ ବେଳେ ଯବାନଙ୍କୁ କ୍ଷତି ପହଞ୍ଚାଇବାକୁ ଥିଲା ଯୋଜନା, ତେବେ ମାଓବାଦୀଙ୍କ ଏହି ଯୋଜନା ପଣ୍ଡ ହୋଇଛି। ବିଏସ୍ଏଫ୍ର ସ୍ୱତନ୍ତ୍ର ବମ୍ ସ୍କ୍ୱାଡ୍ ବ୍ୟାଟେରୀ ଏବଂ ବିଦ୍ୟୁତ୍ ତାରକୁ ଜବତ କରିବା ସହିତ ଖଞ୍ଜାଯାଇଥିବା ଆଇଇଡିକୁ ନିଷ୍କ୍ରିୟ କରିଛନ୍ତି। କେନ୍ଦ୍ରାପଡ଼ାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଣ୍ଡାମାଡ଼, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରତାପ ଜେନାଙ୍କ ଗସ୍ତକୁ ବିରୋଧ ସହିତ କଳାପତାକା ପ୍ରଦର୍ଶନ ଏବଂ ଅଣ୍ଡାମାଡ଼ କରାଯାଇଛି। ଦୁହରିଆ ତିନିମହାଣି ଗୁଲନଗର ଗରାପୁର କାଳୀମନ୍ଦିର ଛକରେ ମନ୍ତ୍ରୀଙ୍କୁ ବିରୋଧ କରିବା ସହିତ ଅଣ୍ଡାମାଡ଼ କରିଛନ୍ତି ବିଜେପି ଏବଂ କଂଗ୍ରେସର କର୍ମୀ। କେନ୍ଦ୍ରାପଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ମୋ ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ମନ୍ତ୍ରୀ। ২০১৯ ସୁଦ୍ଧା ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ନେଇ ସରକାର ଘୋଷଣା କରିଥିବା ବେଳେ ବାସ୍ତବରେ ଏହା କେତେ ଦୂର ସଫଳ ହୋଇଛି ତାହା କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଲୋହରାବାଲି ଗାଁକୁ ଦେଖିଲେ ସ୍ପଷ୍ଟ ପାରି ହୋଇପଡ଼ୁଛି। ପାଣି ଟୋପେ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ନଜର ପଡ଼ିନାହିଁ ଏ ଗାଁ ଉପରେ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଭୋଟ୍ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାତି ପାହିଲେ ପାଣି ପାଇଁ ସଂଘର୍ଷ, ଗରା ମାଠିଆ ଧରି ଲୋକଙ୍କ ପ୍ରତିଯୋଗିତା, ଶୁଦ୍ଧ ପାନୀୟ ଜଳ ଟୋବେ ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ, ବାରମ୍ବାର ଜଣାଇଲେ ମଧ୍ୟ ଫଳସୁ ଜଳ ସମସ୍ୟା ସମାଧାନ ନହେଲେ ଭୋଟ୍ ବର୍ଜନର ଚେତାବନୀ। ଫୁଲବାଣୀ ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ହେଉଛି ଆଲାମୀ ପଞ୍ଚାୟତର ଦୁଇ ଆଦିବାସୀ ଏବଂ ହରିଜନ ସାହି। ରାତି ପାହିଲେ ପାଣି ପାଇଁ ଲୋକଙ୍କର ଚାଲେ ସଂଘର୍ଷ, 400 ଲୋକଙ୍କ ପାଇଁ ଏକମାତ୍ର ହ୍ୟାଣ୍ଡପମ୍ପ ରହିଥିବା ବେଳେ ଏଥିରୁ ବାହାରୁଛି ଗୋଳିଆ ପାଣି, ଫଳରେ ଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ଲୋକଙ୍କୁ ଯିବାକୁ ପଡୁଛି କୋଶ ଦୂରରେ ଥିବା ଏହି ବିଲକୁ। ବିଲ ମଝିରେ ଥିବା ଏହି କୂଅରୁ ଲୋକେ ସଂଗ୍ରହ କରୁଛନ୍ତି ପାଣି, ହେଲେ ପାଣି ପିଇ ଜ୍ୱର ଝାଡ଼ାଠାରୁ ଆରମ୍ଭ କରି ଅନେକ ରୋଗରେ ପଡୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ 2 ବର୍ଷ ପୂର୍ବରୁ ତିଆରି ହୋଇଥିବା ସୋଲାର ପମ୍ପ ଗତ 6 ମାସ ହେଲାଣି ଅଚଳ ହୋଇପଡ଼ିଥିବା ବେଳେ ଏପର୍ଯ୍ୟନ୍ତ ଏହାର ମରାମତି ହେଉନାହିଁ। ସେଭଳି ଗାଁ ପାଖରେ ଥିବା 2ଟି ନଳକୂଅରୁ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟଟିରୁ ବାହାରୁଛି ଗୋଳିଆ ପାଣି, ଫଳରେ ପାଣି ଟୋପେ ପାଇଁ ଗାଁଠାରୁ 3 କିଲୋମିଟର ଦୂରରେ ଥିବା ଏହି କୂଅ ପାଣି ବ୍ୟବହାର କରୁଛନ୍ତି ଲୋକେ। ପାଣି ସମସ୍ୟା ନେଇ ବାରମ୍ବାର ଲୋକେ ସରପଞ୍ଚଙ୍କଠାରୁ ନେଇ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳଶୂନ ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଭୋଟ୍ ବର୍ଜନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଆମର ଗାଁରେ ସୋଲାର ପାଇପ୍ ଯେଉଁ ଦେଇଥିଲେ ସେଇଟା ତ ଖରାପ ହୋଇଗଲା, ଆଉ ହଉନି, ଆମେ ଯାଇକି କେତେ 3-4 କିଲୋମିଟର ଦୂର ଯାଇକି ସେଠୁ ପାଣି ଆଣିବାକୁ ପଡ଼ୁଛି। ସେଠୁ ପାଣି ଆଣିଲା ବେଳକୁ ସେ ବାଟରେ ବି କେତେ ମଦୁଆ ଲୋକମାନେ ଯେ ରହୁଛନ୍ତି ସେମାନଙ୍କୁ ବି ଡର ଲାଗୁଛି। ପାଣି ଆଜ୍ଞା ବାହାରୁନି ଭଲରେ, ଆଉ ଘଣ୍ଟା ଖଣ୍ଡେ ମାରିଲେ ଖଣ୍ଡେ ବାହାରୁଛି ପାଣି, ଗରିବ ଦିଗରେ ବାହାରୁଛି ପାଣି, ଆଉ ଗାଧୁଆ ପାଇଁ ତ ବହୁତ ଦୂରେ ଯିବାକୁ 4-5 କିଲୋମିଟର ହବ, ନଦୀଟା ଅଛି, ପାଣିର ବହୁତ ଅସୁବିଧା।
ଆଉ ସରପଞ୍ଚ ଜଣେଇଛୁ ହେଲେ କ'ଣ ହେବ, ରିପେୟାରିଂ ଆଇଲେ କିଛି କାମ ହେଉନି ସେଇଟା। ହଁ ସୋଲାର ସିଷ୍ଟମ୍ ଅଛି ଆଜ୍ଞା, ଆମେ ହେଲେ ବି ସେଇଟା ପୁରା ଡ୍ୟାମେଜ୍ ହେଇକିରି ଜଣେଇଲେ ବି କିଛି କିଛି କାମ ହେଉନି। ସରପଞ୍ଚ ଜଣେଇଛୁ ଆଜ୍ଞା, ଆମେ ଜଗିକି ଜଣେ ମାରିବ, ତାପରେ ବାଲ୍ଟି ପାଣି ବାହାରିଲେ କି ଆଉ ଜଣେ ମାରିବ, ସେ ଗୁଳିଆ ବାହାରିଲେ ବି ନେବାକୁ ପଡ଼ୁଛି। ହଁ ହେଉଛି, ଦେହ ଖରାପ ହେଉଛି, କ'ଣ କରିବୁ, ସେଇଟା ଦେହ ଖରାପ ହେଲେ ସେ ପାଣି ବୋଲିକି ପିଇବା କଥା, ଭୋକ ମରିଲା ବେଳକୁ ଆଉ କ'ଣ କରିବୁ। ତେବେ ସୂଚନା ଅନୁଯାୟୀ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଦ୍ୱାରା 3,30,495 ବ୍ୟୟରେ ଆଦିବାସୀ ସୋଲାର ପ୍ରାଇଭେଟ୍ ଲିମିଟେଡ୍ ଏହି ସୋଲାର ପମ୍ପ ବସାଇଥିଲା, ଯାହା ଦିନକୁ 8,000-10,000 ଲିଟର ପାଣି ଯୋଗାଣର କ୍ଷମତା ରହିଥିଲା। ହେଲେ କାମ ସରିବାର ମାତ୍ର 6 ମାସ ପରେ ଏହା ଅକାମୀ ହୋଇ ପଡ଼ିଛି, ଯାହାଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ସମସ୍ୟା ନେଇ ଅଧୀକ୍ଷଣ ଯନ୍ତ୍ରୀ ସନ୍ତୋଷ କୁମାର କରଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଆହୁରି ପାଣି ଅସୁବିଧା, ଆଉ ସେଥିପାଇଁ ଆମେ କହୁଛୁ, ଆହୁରି ବୁଢ଼ି ବୁଢ଼ା ଯାକ ଆମେ କ'ଣ ଆଣିଯାଇ ପାରୁଛୁ ଏତେ ଦୂର ବାଟ ବିଲ ଆଡ଼କୁ ଆସିବାକୁ, ସେଥିପାଇଁ ଆମେ ସେ ସୋଲାର ଦେଇଥିଲେ ସେଇଟା ତ କିଛି ହେଲା ନାହିଁ, ଖରାପ ହୋଇଗଲା, ଆଉ କ'ଣ କରିବୁ, 2-3 କିଲୋର ମାଟ ଇଏ ବାଟ ଆଉଛୁ, ଆଉ ସେଇଟା ତ ହୋଇପାରୁନାହିଁ। ହଁ ବିଲ ମଝିରେ ଅଛି କୂଅଟେ, ସେ କୂଅରୁ ଆଣି ଯାଉଛୁ ପାଣି, ସେଇଟା ଯିବା ପାଇଁ ମାନେ ଯୋଗ୍ୟ ନାହିଁ, କ'ଣ କରୁ, ବାଧ୍ୟ ହେଇକି ଯିବାକୁ ପଡ଼ୁଛି ପାଣି ପାଇଁ ବୋଲି, ସେଠୁ ଆଣିକି ପାଣି ଖାଉଛୁ, ଆଉ ଜଣେ ଜଣେ ଯିବାକୁ ବି ଭୟ ଲାଗେ ରାସ୍ତା ବାଟରେ, ସେଥିପାଇଁ ଆମର ଗୋଟେ ନଳକୂଅରେ ଆମେ ଆଡ଼ଜଷ୍ଟ ହେଇକି ବେଳେବେଳେ ଚଳୁଛୁ। ଆଉ ସେ ସୋଲାର ପାଇଁ ପଞ୍ଚାୟତରେ ଦରଖାସ୍ତ ଦେଲା ପରେ ବି, କମ୍ପ୍ଲେନ୍ କଲା ପରେ ବି ସେଇଟା ବି ଆଉ ସଜେଇ ଦେଲେ ନାହିଁ, କିଛି ନାହିଁ। ତାପରେ ନଳକୂଅ ପାଇଁ ବାଧ୍ୟ କରିକି ସଜେଇବାକୁ କହିଲୁ, ସେଇଟା ବି ଗୋଳିଆ ହେଲା, ସେଠୁ ପାଣି ନେଇକି ଆମେ ଚଳୁଛୁ ଆଉ। ତେବେ ଦେଖିବାର କଥା, ଲୋହରବାଲି ବାସିନ୍ଦାଙ୍କ ଉପରେ କେବେ ପଡ଼ୁଛି ପ୍ରଶାସନ ନଜର, ଆଉ କେବେ ହେଉଛି ଜଳ ସମସ୍ୟାର ସମାଧାନ। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚାଲିଛି ଦଲାଲ ରାଜ। ନିଜର କମିଶନ ତଥା ଘରୋଇ ଡାକ୍ତରଖାନାକୁ ଫାଇଦା ପହଞ୍ଚାଇବା ପାଇଁ କିଭଳି କାର୍ଡଧାରୀଙ୍କୁ ଭୁଆଁ ବୋଲାଯାଉଛି, ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ସଦର ବ୍ଲକର କିରେଇ ଓ ବାରଗଡ଼ ପଞ୍ଚାୟତରୁ। ସେ ଗାଡ଼ି ନିଜେ ଆଣିଲା, ଆମକୁ ସିଲେକ୍ଟ କଲା 40 ଜଣଙ୍କୁ, ଆଉ 40 ଜଣଙ୍କୁ ହିଁ ନେଲା। ନେଲା ବେଲେ ସେ କଲା ଯେ ଠିକ୍ ସବୁ ଷ୍ଟେଟମେଣ୍ଟ କରାହବା, ତାପରେ ତମକୁ ଘର ଘର ଯେମିତି ନେଉଛେ ସେମିତି ଘରକୁ ଆଣିକି ଛାଣିଦେବି କହିଲା। ଡିସ୍ଚାର୍ଜ ଯେତେବେଳେ ସାର୍ଟିଫିକେଟ୍ ଦେଇଦେଲା, ଆମେ ସେନାରେ ତ ରହିବାର ତ ନିଅ, ଆମେ ପଳେଇ ଆସିବାର ଅଛି ବୋଲେ ଏଜେଣ୍ଟକୁ ଆମେ ଯେ ନେଇଥିଲା ତାକୁ ଆମେ ଖୋଜିଲୁ ଯେ ତାର ଫୋନ ଉଠାଲା ନାହିଁ, କିଛି ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣାରେ ହେବ ମୋତିଆବିନ୍ଦୁ ଅପରେସନ, ରାଉରକେଲାର ହାଇଟେକ୍ ହସ୍ପିଟାଲରେ ଅପରେସନ ହେବ। ଯୋଜନାରେ ହିତାଧିକାରୀଙ୍କୁ ନେବା ଆଣିବା ପାଇଁ ହସ୍ପିଟାଲ ତରଫରୁ ବସ୍ ପଠାଯିବା ସହ ଆନୁଷଙ୍ଗିକ ବ୍ୟବସ୍ଥାର ପ୍ରତିଶ୍ରୁତି ଦେଇଥିଲେ ଦଲାଲ। ଏହା ଶୁଣି କିରେଇ ଓ ବାରଗଡ଼ ପଞ୍ଚାୟତରୁ 22 ଜଣ ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀ ଆଖି ଅପରେସନ ପାଇଁ ରାଜି ହୋଇଥିଲେ। ହସ୍ପିଟାଲର ବସ୍ ଆସି ଗାଁରୁ ସେମାନଙ୍କୁ ରାଉରକେଲା ସ୍ଥିତ ହାଇଟେକ୍ ହସ୍ପିଟାଲକୁ ନେଲା। ହେଲେ 6 ଦିନ ବାଦ ହସ୍ପିଟାଲରୁ ଡିସ୍ଚାର୍ଜ ହେବା ପରେ ଗାଁକୁ ଯିବା ପାଇଁ ବସ୍ ଯୋଗାଇ ନଥିଲା ହସ୍ପିଟାଲ। ଅନ୍ୟପଟେ ଦଲାଲ ମଧ୍ୟ ଫୋନ୍ ଉଠାଇଲେ ନାହିଁ, ଗାଁକୁ ଫେରିବା ପାଇଁ ଅନେକଙ୍କ ପାଖରେ ବସ୍ ଭଡ଼ା ବି ନଥାଏ। ଶେଷକୁ ଧାର ଉଧାର କରି ବସ୍ରେ ଆସି ରାତି 9 ସମୟରେ ସୁନ୍ଦରଗଡ଼ରେ ପହଞ୍ଚିଲେ ହିତାଧିକାରୀ। ସୁନ୍ଦରଗଡ଼ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଅନେକ ସମୟ ଧରି ବସିବା ପରେ କିଛି ସମାଜସେବୀ ଅଟୋ ରିକ୍ସା ଭଡ଼ା କରି ସେମାନଙ୍କୁ ଗାଁକୁ ପଠାଇଲେ। ସେ ଗାଡ଼ି ନିଜେ ଆଣିଲା, ଆମକୁ ସିଲେକ୍ଟ କଲା 40 ଜଣଙ୍କୁ, ଆଉ 40 ଜଣଙ୍କୁ ହିଁ ନେଲା। ନେଲା ବେଲେ ସେ କହିଲା ଯେ ଠିକ୍ ସବୁ ଷ୍ଟେଟମେଣ୍ଟ କରାହବା, ତାପରେ ତମକୁ ଘର ଘର ଯେମିତି ନେଉଛେ ସେମିତି ଘରକୁ ଆଣିକି ଛାଣିଦେବି କହିଲା। ସେ କହୁଥିଲେ ଖାଲି ଷ୍ଟେଟମେଣ୍ଟ କରିକି ଗଲା, ଆମେ ଘରକୁ ଛାଣିଦେବୁ କହିଲେ, ଆଉ ସେ ଷ୍ଟେଟମେଣ୍ଟ ସରିଗଲା, ଆମକୁ ଡାକ୍ତର ଏଇଟା ଡିସ୍ଚାର୍ଜ ସାର୍ଟିଫିକେଟ୍ ଦେଇଦେଲା। ଡିସ୍ଚାର୍ଜ ଯେତେବେଳେ ସାର୍ଟିଫିକେଟ୍ ଦେଇଦେଲା, ଆମେ ସେନାରେ ତ ରହିବାର ତ ନିଅ, ଆମେ ପଳେଇ ଆସିବାର ଅଛି ବୋଲେ ଏଜେଣ୍ଟକୁ ଆମେ ଯେ ନେଇଥିଲା ତାକୁ ଆମେ ଖୋଜିଲୁ ଯେ ତାର ଫୋନ ଉଠାଲା ନାହିଁ, କିଛି ନାହିଁ। ସାଗର ବୋଲି ଜଣେ ଏଜେଣ୍ଟ ଆସିଥିଲେ ଆଇଁକୁ ଅପରେସନ୍ ହେବା ବୋଇଲେ ଏଇ ସ୍ୱାସ୍ଥ୍ୟ କାର୍ଡ଼ରେ, ଲେକିନ୍ ଯେତେବେଳେ ଆମେ ଆନି ତାମାନେ ଛୁଟି ଦେଇଦେଲେ ଆମକେ ନେଇ ଛାଡ଼ କହିଲୁ, ସେତେବେଳେ କହିଲୁ କି ଆଜିକ ରହିଯାଉ ବୋଲେ, ଆମେ 6 ଦିନ ହେଲା କେତେ ଦିନ ରହିମୁ, ହେନେ ରହି ରହିକିରି 6 ଦିନ ନି ରହୁ କହିଲୁ, ଆଉ ଆମେ ଆଇନୁ ବୋଲେ ଯେତେବେଳେ କଲ୍ କଲୁ ନା, ସେ ଆଉ କଲ୍ ଆଉ ରିସିଭ୍ ନି କଲେ।
ଅପରେସନ୍ ନବୀନ ପଟ୍ଟନାୟକଙ୍କ ଇଏ ହିସାବର ବାହାରିଛେ କହିକିରି କହିଲେ ବେଳେ ଫ୍ରି ହିସାବ ହେଉଛେ କହିକିରି କହିଲେ ବେଳେ ଗଲୁ ଛୁଆ ପିଲାନୁ ଲେଗଡ଼ା ଦେଗଡ଼ାନୁ ଧରିକିରି ସବୁ ଆମକୁ ତ ତିନି ଦିନ ବାଦ ଆମକେ ନେଇକିରି ଆଣି ଛାଡ଼ବାର କଥା ସେମାନେ ତିନି ଦିନ ବାଦ ଆଉ ଛଅ ଦିନ ବି ପଢ଼ିଲେ। अन्यपटे मोतियाबिंदु ऑपरेशन पाई समस्त हिताधिकारी छह दिन धरी हॉस्पिटल रखा को नहीं मध्य प्रश्न उठी। मोतियाबिंदु ऑपरेशन पाई साधारणतः तीन दिन समय लगुवा बेले हाईटेक हॉस्पिटल रे क्यों कारणरु हिताधिकारी छह दिन रखागला ताहा संदेह सृष्टि कराउची। हॉस्पिटल कर्तृपक्ष बिल बढ़ेबाई एभली हरकत करुवा अभियोग आनी समाजसेवी तो कोड़े बेस्ट आज बुढ़ाबुढ़ी नहीं अलका गला तुम से छाड़ी पलि आसला भाई असंतोष किसी नहीं आ जो एजेंट मैंने जो सरकारी अधिकारी अंडर काम करते पनिश करने कथा कहीं से लोक हैरान कर हरकत कर स्वास्थ्य नाँ मुझे एथेरे शहेटा हस्पिटा एनप्रेनाल अच्छी शहेटा हस्पिटा एनप्रेनाल अच्छी से गोटे हस्पिटाल को जी नौ मैंने एथेरे दलाल बासना आ गोटे हस्पिटा ना कहीं से एबे प्रश्न उठुची विजु स्वास्थ्य कल्याण योजना गरीब लोकों को मागणा स्वास्थ्य सेवा जोगाई देबापई ना दलाल और बेसरकारी हस्पिटाल मानकर पकेट गरम पई विजु स्वास्थ्य कल्याण योजना रे साधारण लोकों को दिन रे लंठन देखा जाउनी त दलाल और घरोई हस्पिटाल को विरुद्ध रे कार्यनुष्ठान ग्रहण करा जिवत। सुंदरगढ़ कैमरामैन उपेन्द्र महाराणा को सह सागर पटनायक रिपोर्ट अर्गस न्यूज। जो बयस पुओपाई माँ गर्व करवा कथा से बयस पुओर मानसिक विकृत होगा माँ दुख को दुईगुण कर जन्मरु दिव्यांग पुत्र एवं मानसिक विकृत पेट को दाना मुठाए जोगाड़ करने को असमर्थ थिबा माँ केमिति पुओर चिकित्सा करिवे ताकु नै चिंता रे। प्रशासन दृष्टि आढ़ुआल कातायनी संसार सरकारी योजना वंचित असहाय परिवार बारिपदा सहर वार्ड नंबर सात मधुबन तलसाही रे पांच पिला छुआ को धरी अनेक दिन रही आसुछंती कात्यायनी पंडा आज को सात वर्ष तले स्वामी मृत्यु होइजबा परे बहु कष्ट रे दुई झींको विवाह कराइछंती। रोजगार रो कोनोसी साधन नथिबारु पर घरे बासन माझी एबे निज परिवार प्रतिपोषण करुछंती कात्यायनी। पुओटी जन्मरु दिव्यांग होइथिबा बेले मानसिक विकारग्रस्त मध्य पुओर बयस बढ़िबा सहित माँ उपरे बोझ बढ़िबारे लागिछि ना ठीक भावे चलाबुला करि पारुछि ना किछि बुझि पारुछि जेउठी पेट को दुई मुठा जोगाड़ करिबा कष्ट सेठी उत्तम चिकित्सा कथा पचारे किए दारिद्र्यर कषाघातरे पेशी होउछि बाकी दुई पिलांक पाठ पढ़ा जेउठी पई सरकारी साहाज्यर आशारे कात्यायनी पर घरे काम करि करि चलुछु पंद्रह सौ टकरे केमती किस करमी छुआ पढ़ेमी ना निजे खाइमी ना छुआ को देखेमी पगला छुआ को बहुत असुविधा रे मा चिकित्सा पई कोठी कोठी नेगी जाइतले कोन चाहू पई चिकित्सा पई ए बार पदा मेडिकल ले देखे डाक्टर कहले मेडिसिन देने ठीक ही जीवो ए सरकम विशेष किछि ए नहीं डाक्टर कहले छुआ मेन को मु दुको कमि मनस करमी सहित कि सहाय्य करंतु पाठ पढ़ जों आ घर खंडे मोर हे जाऊ पानी पैखाना ठीक हे जाऊ एतकि सहाय्य मु सरकार को मांगु छु आमे दुख त देखि पानी बनिया आसीने से वर्षा हने जाय कि या ता पिंडा रे या ता घर जाई रहउछु नुका बाख मुठे दौंती खावापी से सी दिन काटुचु सरकार एत साय करदी गरबा को साय करते बहुत भल हाँ खाली एति नुहे मुंड गुंजवा को भल घर खंडे ना सरकारी योजन पक्का घर और शौचालय पाइबापी पौर परिषद कार्यालय बारंबार जड़ाइले सुधा कि सुफल मिलने फल भंगा ददरा घरे चारि प्राणी कुटुंब दिन कटुची बन्या बात्या आसिले पड़ोशी घरे सहारा नेबा को बाध्य होइथांती कात्यायनी पड़ोशी माने मध्य दुर्दिन रे थिबा कात्यायनी को शीघ्र सरकारी सहायता जोगाइबा पई सरकार को निकट रे दाबी करिछंती। सेपटे घटना नै आमे जिला प्रशासन निकट रे पहुंचिथिलु अधिकारी को पठाई तदंत करबा सह खूब शीघ्र सहायता जोगाइ देबे बोली डेपुटी कलेक्टर सुजय कुमार पति प्रकाश करिछंती। वर्षा हला आमे घर जाईकी से माने सोउछंती घर टोटली भंगा तांकर एतिकी टिके सहाय्य हेले से माने भल रहिबे आ बासन माजिकी ब्राह्मण लोक से बासन माजिकी चलुछंती आ छुआ दिटा पाठ पढ़िया पाई तांकर पैसा नाही ट्यूशन पैसा से दे पारु नै आ कौ कहमी तांक दुख पगल पुओटा टिके भल हब आ गमार धर करछि सबबेले एठी पार्टी भी करछि रात्रि रे सोई दउ नै
ଆଉ ଏଇଭଳିଆ ଦୁଃଖ ତାଙ୍କର ଟିକେ ସରକାର ସାହାଯ୍ୟ କଲେ ସିଏ ଟିକେ ଉପକୃତ ହୁଅନ୍ତା ଆଉ ସେତିକି ଆମେ ସାହିରେ ଚାହୁଁଛେ ତାଙ୍କ ଦୁଃଖ ଆମେ ଦେଖିପାରୁନେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ ଆମେ କିଛି ଅତି ଯାହାର କିଛି ଅସୁବିଧାରେ ଥିବା ଲୋକଙ୍କର ଆମକୁ ସବୁବେଳେ ଆପଣ ଦୁଃଖ ପହଞ୍ଚାଇଥାନ୍ତି ଏବଂ ସରକାରଙ୍କ ତରଫରୁ ଏହି ପ୍ରତିଶ୍ରୁତି ରହିଛି କି ଆମେ ତୁରନ୍ତ ତାଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କର ଯାହା ଆବଶ୍ୟକତା ଅଛି ଆମେ ଇନକ୍ୱାରି କରିକି ନିଜେ ବୁଝିବୁ, ପ୍ରତ୍ୟକ୍ଷ ଭାବରେ ବୁଝିକି ଇମିଡ଼ିଏଟଲି ଯାହା ରେସ୍ପଣ୍ଡ ଆମ ସାଇଡ଼ରୁ ଯାହା ମିଳିପାରିବ ତାଙ୍କ ପାଇଁ ତାକୁ କରିବୁ ଏବଂ ଯାହା ଯାହା ତାପରେ ଆନୁଷଙ୍ଗିକ ତାଙ୍କର ଯାହା ଦରକାର ଆପଣଙ୍କ ଉପସ୍ଥିତିରେ ଆମେ ଧୀରେ ଧୀରେ ତାଙ୍କୁ ଜୀବନକୁ ମାନେ ସୁଖମୟ କରିବା ପାଇଁ ଚେଷ୍ଟା କରିବୁ। ଦୁର୍ବିସହ ଭଳି ଜୀବନ ବିତାଉଥିବା କାତ୍ୟାୟନୀଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡେ, ଶୌଚାଳୟ କେବେ ମିଳୁଛି ଏବଂ ମାନସିକ ବିକାରଗ୍ରସ୍ତ ପୁଅଟିର ଚିକିତ୍ସା ପାଇଁ ସରକାର କ'ଣ ସହାୟତା ଯୋଗାଉଛନ୍ତି ତାକୁ ହିଁ ଅପେକ୍ଷା। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫେଲ ମାରିଛି ବସୁଧା ଯୋଜନା, ଗାଁକୁ ନାହିଁ ପାନୀୟ ଜଳ ସଂଯୋଗ, ପାଣି ପାଇଁ ଯିବାକୁ ପଡୁଛି 1.5 କିଲୋମିଟର। ନୟାଗଡ଼ ଓଡ଼ଗାମ ବ୍ଲକ ହଳଦାପଲି ଗାଁରୁ ଆସିଛି ଏଭଳି ଦୃଶ୍ୟ। ଫେଲ ମାରିଛି ବସୁଧା ଯୋଜନା, ଗାଁକୁ ନାହିଁ ପାନୀୟ ଜଳ ସଂଯୋଗ, ପାଣି ପାଇଁ ଯିବାକୁ ପଡୁଛି 1.5 କିଲୋମିଟର। ଆମେ କହୁଛୁ ନୟାଗଡ଼ ଓଡ଼ଗାମ ବ୍ଲକ ହଳଦାପାଲି ଗାଁର କଥା। ଏଠି ପାନୀୟ ଜଳ ସଂଯୋଗ ଯେମିତି ସାତ ସପନ ପାଲଟିଛି, ପିଇବା ପାଣି ମୁନ୍ଦେ ପାଇଁ ବାଘୁଆ ଡ୍ୟାମ ଉପରେ ନିର୍ଭର କରୁଛନ୍ତି ଲୋକେ, ଆଉ ଏଥିପାଇଁ ଚାଲି ଚାଲି ଯିବାକୁ ପଡୁଛି 1.5 କିଲୋମିଟର ବାଟ। ବର୍ଷା ଦିନେ ସ୍ଥିତି ଆହୁରି ସଙ୍ଗୀନ ହୋଇଯାଏ, କାଦୁଅ ପଚପଚ ରାସ୍ତାରେ ଚାଲିକି ଯିବାକୁ ବାଧ୍ୟ ହୁଅନ୍ତି ଲୋକେ। ଦିନର ଅଧା ସମୟ କେବଳ ପାଣି ଆଣିବାରେ ହିଁ ବିତିଯାଏ। 2 କିଲୋମିଟର ପାଣି ପାଇଁ ଆସୁଛୁ ସାରେ, ପାଣି ଖାଇବାକୁ ଗୋଟେ ଅସୁବିଧା ହେଉଛି, କାଦୁଅ ପାଣି ପାଣି ନେଲା ସି ସାରେ ଘାସ ବଣିଆ ଇଆଡ଼େ କାଦୁଅ ହେଉଛି, କାଦୁଅରେ ସବୁ ନଦବଦ ହେଇକି ନେଉଛୁ ଆଉ। ଆମେ ଆଜ୍ଞା ପାଣି ପାଇଁ ଏତେ ଦୂର ବାଟ ଆସୁଛୁ, ଆମ ଗାଁରେ ନଳକୂପ ଅଛି ଯେ ଖାରି ହେଉଛି ପାଣି, ଭାତ ରାନ୍ଧିଲେ ଖାଇବାକୁ କିଛି ଭଲ ଲାଗୁନି, ଆଉ ଆସିକି ଡ୍ୟାମଠୁ ପାଣି ନେଉଛୁ 1.5 କିଲୋମିଟର ଡ୍ୟାମ, ଆଉ ଏତେ ବାଟରୁ ନେଇକି ଖାଉଛୁ, ଆଉ ନଳକୂପ ପାଣି ତ ହେଉନି, ଆଉ ପାଣି ହେଉନି ପାଣି, ଆଉ ହଳଦିଆ ପଡ଼ୁଛି, ଛିନି ଛିନି ଭାତ ହେଉଛି, ଖାଇ ହେଉନି, ଆଉ ଏତେ ବାଟରୁ ନେଲେ ଭଲ ଭଲ ଭାତ ହେଉଛି ଆମେ ଖାଉଛୁ ଆଉ। ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ତାହା ମଧ୍ୟ ଅଚଳ ହୋଇପଡ଼ିଛି, ସୋଲାର ଲାଗି ପାଣି ଆସୁଛି ହେଲେ ତାହା ମଧ୍ୟ ପିଇବା ଉପଯୋଗୀ ନୁହେଁ। ସପ୍ଲାଏ ପାଣି ସଂଯୋଗ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ କର୍ତ୍ତୃପକ୍ଷଙ୍କୁ ବହୁବାର ଗୁହାରି ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏ ସମ୍ପର୍କରେ କୌଣସି ବି ଅଧିକାରୀ ଉତ୍ତର ଦେବାକୁ ମନା କରୁଥିବା ବେଳେ ଶୀଘ୍ର ପାନୀୟ ଜଳ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେଇଥିରେ ଗାଈ, ସେଇଥିରେ ମଣିଷ, ସେଇଥିରେ ସବୁ କ'ଣ କରିବୁ, ଆମର ଜୀବନ ବଞ୍ଚାଇବା ପାଇଁ ଆମେ ସେଇଥିରୁ ପାଣିଟା ଆଣିକି ଚଳୁଛୁ। ଆଉ ଆମେ ଚେୟାରମ୍ୟାନ୍ଙ୍କୁ ମୁଁ ଆପତ୍ତି କଲି, ଚେୟାରମ୍ୟାନ୍ କହିଲେ ଯେ ହଁ କରିବା, ସରପଞ୍ଚ କହିଲୁ, ସରପଞ୍ଚ କହିଲା ପରେ ବି କେହି ଆଜ୍ଞା ଶୁଣିଲେନି, ଆମେ ଦେଇକି ଚଳୁଛୁ ଆଜ୍ଞା, ଆଉ କ'ଣ କରିବୁ, ପାଣିଟା ପାଇଁ ବହୁତ ତକଲିଫ ଆଉ। ସେ ମିଟୁ ସାହୁ ଜଣାଇଥିଲା, ଆଉ ଚେୟାରମ୍ୟାନ୍ଙ୍କୁ ମଧ୍ୟ ଜଣାଇଥିଲା, ରୋହିଆଙ୍କ ସରପଞ୍ଚକୁ ମଧ୍ୟ ଜଣାଇଥିଲା, ଏମାନଙ୍କୁ ମଧ୍ୟ ସମସ୍ତଙ୍କୁ ଜଣାଇଛି ଯେ ସେ ଆଉ ସେମାନେ ମଧ୍ୟ କହିଲେ ହଁ କରିବା କରିବା ବୋଲି କହିଲେ, କୁଆଡ଼େ କିଛି ଆଉ କରିନାହାନ୍ତି। ପ୍ରତି ଗାଁକୁ ପାନୀୟ ଜଳ ସଂଯୋଗ ନେଇ ସରକାର ଦିଣ୍ଡିମ ପିଟୁଥିବା ବେଳେ ଏହି ଦୃଶ୍ୟ ପ୍ରକୃତ ସତ୍ୟକୁ ପଦାରେ ପକାଇଛି। ନୟାଗଡ଼ ଓଡ଼ଗାଁରୁ ଅଭିଷେକ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ଚିହ୍ନ ବୁଲେଟିନ୍ କୁ ରଖିବା, ନମସ୍କାର।